ପ୍ରେମର ଭାବନା ହିଁ ପ୍ରକୃତ ଭକ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଭାବନାର ସହ କର୍ମାବାଇ ଭକ୍ତି କରୁଥିଲେ। ପ୍ରତ୍ୟହ ସକାଳୁ ଉଠି କ୍ଷୀରି ପ୍ରସ୍ତୁତ କରି ଭୋଗ ଲଗାଇବାର ପରେ ହିଁ ଯାଇ ସ୍ନାନାଦି କରୁଥିଲେ। ଥରେ ମନ୍ଦିରର ପୂଜକ ବିରକ୍ତ ହୋଇ କହିଲେ, କର୍ମାବାଇ, ତୁମେ ସ୍ନାନାଦି କର୍ମ ନକରି କିପରି ଭୋଗ ଲଗାଇବାକୁ ସାହସ କରୁଛ? କର୍ମାବାଇ କହିଲେ, ପଣ୍ଡିତେ, ଭଗବାନଙ୍କୁ ସକାଳୁ ଉଠୁ ଉଠୁ ପ୍ରବଳ ଭୋକ ଲାଗୁଥିବ। ଭୋକରେ ତାଙ୍କୁ ଅଧିକା ସମୟ ଅପେକ୍ଷା କରିବାକୁ ନ ପଡ଼ୁ, ସେଥିପାଇଁ ସକାଳୁ ଉଠିବା ମାତ୍ରେ କ୍ଷୀରି ପ୍ରସ୍ତୁତ କରି ଆଗେ ଭୋଗ ଲଗାଏ, ତାପରେ ଯାଇ ନିତ୍ୟ କର୍ମ ସାରେ। ପୂଜାରୀ ତାଗିଦ କରି କହିଲେ, ଭଗବାନଙ୍କୁ ପୂଜାପାଠ ଶୁଦ୍ଧ ପବିତ୍ର ହୋଇ କରାଯାଏ। ଅସ୍ୱଚ୍ଛ ହୋଇ ଭୋଗ ଲଗାଇଲେ ତାହାକୁ ଭଗବାନ ସ୍ୱୀକାର କରନ୍ତି ନାହିଁ। ତେଣୁ କାଲିଠାରୁ ଶୁଦ୍ଧ ସ୍ୱଚ୍ଛ ହୋଇ ଭୋଗ ଲଗାଇବ। ପରଦିନଠାରୁ କର୍ମାବାଇ ନିତ୍ୟକର୍ମ ସାରି ଭୋଗ ଲଗାଇବା ଆରମ୍ଭ କଲେ। ପରନ୍ତୁ ରାତିରେ ଶୋଇବା ସମୟରେ ଭଗବାନ ଶ୍ରୀକୃଷ୍ଣ ସ୍ୱପ୍ନରେ ଆସି ପ୍ରକଟ ହୋଇ କହିଲେ, ମା, ଆଜି ମୋ ପେଟ ପୁରି ନାହିଁ। କର୍ମାବାଇ କହିଲେ, ପ୍ରଭୁ, ମୁଁ ତ ଯଥେଷ୍ଟ କ୍ଷୀରି ପ୍ରସ୍ତୁତ କରି ରଖିଥିଲି ତୁମ ପାଇଁ। ଭଗବାନ କହିଲେ, ହଁ ମା, ତୁମେ ତ ମୋ ପାଇଁ ଯଥେଷ୍ଟରୁ ଅଧିକ କ୍ଷୀରି ରଖିଥିଲ, ହେଲେ ସବୁଦିନ ପରି ସେଥିରେ ଆଉ ସେଭଳି ସ୍ନେହ, ପ୍ରେମ, ମମତାର ଭାବନା ନଥିଲା। ଭଗବାନ ଭୋଗର ନୁହେଁ, ଭାବନାର ଭୋକିଲା। ହୃଦୟରେ ଭଗବାନଙ୍କୁ ପ୍ରତି ଭାବନା ସଚ୍ଚା ରହିବା ଉଚିତ, ଆଉ ବାହ୍ୟ ଆଡ଼ମ୍ବରରେ ନୁହେଁ। ଚିନ୍ତାର ଅନ୍ତରର ସ୍ୱଚ୍ଛତା, ଆନ୍ତରିକ ପ୍ରେମ ଭାବନାରେ ହିଁ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।